देखु तो कथा केते आगो को पड़ी गल माँ बापा संपर्क कौटी जाए पहुँचल तुम्हें तो निजे फिल कर पार तो टेंशन बाहर जाए सीना तुम तुलसी सेंटू को घर रखीद करमी प्रमाण कर तुलसी सेंटू तुम माँ बोली आयुष मु से कथा किसी भी जानी हेले सेते बेले सही सिचुएशन रे मो मुंडर किछि भी पसु नथला मु जस्ट खाली आम पाई किछि समय बाहर कर दे ए प्रॉब्लम को सॉल्व करिया पाई बस आम को खाली से सृष्टि एंडिंग को खोज बाहर करबार छ आशा मु आम पुरोहित को कही दे छी से ठीक टाइम रे चली आसीबे ठीक अच्छे बो तो से प्रसाद बनई सारलुनु कहीं ना आयुष आउ केटिंग करो बाहागर डेट फाइनल करबा आगरो से प्रसाद ठाकुर आगे भोग लगे हाँ हाँ से सब तुलसी भाव जो बनई दे सब रेडी भी कर दे सॉरी आई मीन मो कहिबार अर्थ है कि से मिताली सॉरी मु जाने ता मुह को देखिले बहुत सरल लगे हेले आमे जेहेतु ता विषय रे सब किछि जानी सालुनु हाँ सब प्रमाण सहित तो जानी सालुनु तापरे तो ताको एठी बेसी दिन रखी हेबनी ना जेते शीघ्र संभव ताको ए घर बाहर करिबार अछि हेले बो से हम तुलसी भाउजों के विषय रे एते सब कथा जानिले केमिति आउसी सुत्ता कथा ए सब कथा केमिति संभव मु जानिनी ताकु से सब कथा केमिति जाना पड़ला देख सर से सब विषय रे एबे आलोचना करिकिरी किछि भी लाभ नै ओ गुरु अच्छा सा तू कहुथिलु ना जे से सब मिताली तैयारी करथिले बोले सब सर जिन फ्रिज भितर रखी थी
ଏସବୁ କଣ? ଆଶା, ମୋ ସହିତ ଆସିଲୁ ଦେଖିବା। ହଁ ଚାଲୁ ଦେଖିବା, ଚାଲ। ଆପଣ ମାନେ କୁହନ୍ତୁ। ନମସ୍କାର, କେମିତି ଅଛନ୍ତି ଆପଣ? ମୋ ସାଙ୍ଗରେ ଏମାନେ ଏମିତି କ'ଣ କଥା ହେଉଛନ୍ତି? କେମିତି ଅଛନ୍ତି ମାନେ ବୁଝିପାରିଲିନି, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ ମାନେ ଆମେ ଏମିତି ଟିକେ ଆପଣଙ୍କ ସହ ଦେଖା କରି ଚାଲି ଆସିଥିଲୁ। ଆଇ ମିନ୍ ଆପଣଙ୍କ ସାଙ୍ଗରେ ଯାଇ କିଛି କଥାବାର୍ତ୍ତା ହେଇନି ନା, ତ ଭାବିଲୁ ଟିକେ ଦେଖା କରିଦେଲେ ବେଟର ହବ ବୋଲି। ଆପଣମାନଙ୍କର ଯାହା କିଛି କହିବାର ଅଛି ସିଧା ସିଧା କୁହନ୍ତୁ, ଏମିତି ବୁଲେଇ ବଙ୍କେଇ କିଛି କହିବା ଦରକାର ନାହିଁ। ବୁଲେଇ ବଙ୍କେଇ କଥା କହିବାକୁ ମୋତେ ବି ଭଲ ଲାଗେନି। ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ ଆପଣ ପ୍ରକୃତରେ କିଏ ଆଉ କେଉଁଠୁ ଆସିଛନ୍ତି। କେଉଁଠୁ ଆସିଛି ମାନେ? ଏକଥା ତ ମୁଁ ଆପଣମାନଙ୍କୁ ଅଲରେଡି କହିସାରିଛି। ଠିକ ଅଛି, ହେଲେ ଆପଣ ଯେଉଁ କହୁଛନ୍ତି
ଆପଣ ତୁଳସୀର ହଜବେଣ୍ଡ ବୋଲି ଏ କଥାଟା ଖାଲି ମୋର ହଜମ ହଉନି। ଏମିତି ନୁହଁ ତ ଆପଣ ସେ ଚନ୍ଦନ ଆଉ ତୁଳସୀ ଉପରେ ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛନ୍ତି? ଆଇ ମିନ୍ ସେମାନଙ୍କ ସହିତ କିଛି ଶତ୍ରୁତା କରିବା ଲକ୍ଷ୍ୟରେ ଏଠିକି ଆସିନାହାନ୍ତି ତ? ଆପଣ କି ଆଲତୁ ଫାଲତୁ କଥାବାର୍ତ୍ତା କରୁଛନ୍ତି? ଧୀରେ କୁହନ୍ତୁ ଧୀରେ। ଆରେ ଆମେ ତ ଏଠିକି ଆସିଛୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଖାଲି ବାସ୍ ଆପଣଙ୍କ ଲକ୍ଷ୍ୟଟା କ'ଣ ଆମକୁ କହିଦିଅନ୍ତୁ, ସୋ ଦ୍ୟାଟ୍ ଆମେ ସମସ୍ତେ ମିଶିକି ଆମ କାମ ସବୁ ଠିକ୍ ଠିକ୍ କରିପାରିବା ଆଉ ଭବିଷ୍ୟତରେ ଆମେମାନେ ଭଲ ବନ୍ଧୁ ବି ହେଇପାରିବା। ହଁ ଆଜ୍ଞା ସେଇଟା ଠିକ୍ କଥା। ଏବେ ଚାଲନ୍ତୁ ଆମେ ଆମ ଭିତରେ ଫ୍ରେଣ୍ଡସିପ୍ର ହାତଟା ପଢ଼େଇ ନେବୁ। ହେଲେ ତା ପୂର୍ବରୁ ଆପଣ ଆମକୁ ଆପଣଙ୍କର ସତ୍ୟତା ବିଷୟରେ ସବୁକିଛି କହିବାକୁ ପଡ଼ିବ। ଦେଖନ୍ତୁ ଆପଣମାନେ ମୋତେ ଆଉ ଅଯଥା ଟେନସନ୍ରେ ପକାନ୍ତୁନି, ପ୍ଲିଜ୍ ଦୟାକରି ଏଠୁ ଚାଲିଯାଆନ୍ତୁ। ମୋର ଏଠିକି ଆସିବାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ମୁଁ ମୋ ୱାଇଫ୍ ମିତାଲିଙ୍କୁ ଏଠୁ ନେଇକି ଯିବି, ଆଉ ଏବେ ଆପଣଙ୍କ ଘରେ କେଟିର ବାହାଘର ସରିବା ପରେ ମୁଁ ମୋ ୱାଇଫ୍କୁ ଏଠୁ ନେଇକି ଚାଲିଯିବି, ବାସ୍ ଏତିକି ହିଁ କଥା। ଆପଣମାନେ ଏଥର ଆସିପାରନ୍ତି, ମୋତେ ବେକାର ଟେନସନ୍ ଦେବା ଦରକାର ନାହିଁ। ଯାଆନ୍ତୁ ଏଥର, ପ୍ଲିଜ୍ ଏଠୁ ପଳାନ୍ତୁ। ପ୍ଲିଜ୍ ଯାଆନ୍ତୁ ଆପଣମାନେ, ମୋର ଆପଣମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ବଢ଼େଇବାର ନାହିଁ। ଲିଭ୍ ମି ଆଲୋନ୍। କିଆ ଅର୍ଥ ସୃଷ୍ଟି ଆଣ୍ଟିଙ୍କ ଛଡ଼ା ତୁଳସୀ ଆଣ୍ଟିଙ୍କ ସତ୍ୟତା ବିଷୟରେ ଆଉ କେହି ବି ପ୍ରମାଣ କରିପାରିବେନି, ଏହା କହିବା ପାଇଁ ଚାହୁଁଛ ତୁମେ? ହଁ, ଆଉ ସେ ସୃଷ୍ଟି ଆଣ୍ଟିଙ୍କ ଠିକଣା ଆମକୁ ସେ ଅନାଥ ଆଶ୍ରମରେ ହିଁ ମିଳିପାରିବ। ତମେ ଗୋଟେ କାମ କର, ତମେ ସେଠିକି ଯାଇକି ତାଙ୍କ ବିଷୟରେ ଖବର ନିଅ। ଆଉ ତମେ? ନାଇଁ, ମୁଁ ଏବେ ତମ ସହିତ ଯାଇପାରିବିନି, ଏବେ ଆମ ଘରକୁ ପୁରୋହିତଙ୍କର ଆସିବାର ଅଛି ଆମ ବାହାଘର ଡେଟ୍ ଫିକ୍ସ କରିବା ପାଇଁ, ତ ମୋତେ ଏଠି ରହିବାକୁ ପଡ଼ିବ। ଓକେ, ୟୁ ଡୋଣ୍ଟ ୱରି, ମୁଁ ସେପଟେ ସମ୍ଭାଳିନେବି ଆଉ ତମେ ଏପଟେ ସମ୍ଭାଳିନିଅ। ଓକେ ଓକେ, ଅଲ୍ ଦି ବେଷ୍ଟ ତମକୁ ବି। ଆଚ୍ଛା, ମୁଁ ଏବେ ଆସୁଛି। ୟା ଭିତରେ ମୁଁ ବି ରେଡ଼ି ହେଇଯାଏ। ମୋ ରୁମ୍କୁ ଆପଣ ଏମିତି ଚାଲି ଆସିଲେ ଯେ, କିଛି କାମ ଥିଲା ମୋ ପାଖରେ ଆପଣଙ୍କର? ମୁଁ ଜାଣେ ତମେ ମୋତେ ଅବିଶ୍ୱାସ କରୁଛ, ମୋ କଥାକୁ ଭରସା ନାହିଁ ତମର।
ୟୁ ଡୋଣ୍ଟ ଟ୍ରଷ୍ଟ ମି ଆଉ ଏକଥା ବି ଜାଣିଛି ତମେ ମୋ ୱାଇଫ୍ ମିତାଲି ପଟ୍ଟନାୟକଙ୍କୁ ଏ ଘରେ କାହିଁକି ରଖିଛ ମୁଁ ଜାଣେ କେଟିବି ଏଟା ତମେ ଏବେ ବି ତାଙ୍କୁ ତମ ମା ବୋଲି ମାନୁଛ ହେଲେ ବିଶ୍ୱାସ କର ତମ କଥା ଭାବିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି ଆଉ ଖାସ୍ ସେଇଥିପାଇଁ ମୁଁ ମିତାଲିଙ୍କ ବିଷୟରେ ତମକୁ କିଛି କହିବାକୁ ଚାହୁଁଛି ଯେଉଁଟା ତମେ ନିହାତି ଜାଣିବା ଦରକାର ବେଟା ମିତାଲିଙ୍କ ସହିତ ମୋର ବହୁତ ଝଗଡ଼ା ହେଇଛି କେବଳ ଗୋଟିଏ କଥାକୁ ନେଇକି ଆକ୍ଚୁଆଲି ମିତାଲି ନିଜେ ଜଣେ ବିସ୍ମୟ ଆଇ ମିନ୍ ତାଙ୍କୁ ନେଇକି ବହୁତ କିଛି ବିସ୍ମୟକର କଥା ଅଛି ସେଗୁଡ଼ାକ ତମେ ଶୁଣିଥିବ ନିଶ୍ଚୟ ହେଲେ ଦେଖିନଥିବ ଆଉ ମୁଁ ସେଇଗୁଡ଼ାକ ତମକୁ ବାସ୍ ମୋର ଆପଣଙ୍କଠୁ ଆଉ କିଛି ବି ଶୁଣିବା ଦରକାର ନାହିଁ ହେଲେ ଏକଥା ଜାଣିବା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କେଟି ବାସ୍ ଏତିକି କହିବାକୁ ମୁଁ ଆସିଥିଲି ଆପଣ ମୋ କଥା ଛାଡ଼ନ୍ତୁ ଆପଣଙ୍କର ଗୋଟେ କଥା ଜାଣିବା ବହୁତ ଜରୁରୀ ଯେ ଆପଣ ଯାହାକୁ ନିଜ ସ୍ତ୍ରୀ ବୋଲି କହୁଛନ୍ତି ସେ ଆପଣଙ୍କ ସ୍ତ୍ରୀ ନୁହନ୍ତି ସେ ହେଉଛନ୍ତି ମୋ ମା ଆଣ୍ଡ ୟୁ ଆର୍ ରାଇଟ୍ ଆପଣ ଏକଦମ ଠିକ୍ କଥା କହିଛନ୍ତି ମୁଁ ଏଇଥିପାଇଁ ମୋ ମାଙ୍କୁ ଏଇଠି ରଖିଛି ସୋ ଦ୍ୟାଟ୍ ମୁଁ ପ୍ରୁଭ୍ କରିପାରିବି କି ମୋ ମା ଏକଦମ ଠିକ୍ରେ ଅଛନ୍ତି ଏକଦମ ସତ୍ରେ ଅଛନ୍ତି ଆଉ ଆଟ୍ ଏନି କଷ୍ଟ ମୁଁ ଏଟା ପ୍ରୁଭ୍ କରିକି ହିଁ ରହିବି ମିଷ୍ଟର ବୀରେନ୍ଦ୍ର ପଟ୍ଟନାୟକ ଆପଣ ଏବେ ଆସିପାରନ୍ତି ପ୍ଲିଜ୍ ଯାଆନ୍ତୁ ଏଠୁ ଥରେ ଖାଲି ସୃଷ୍ଟି ଆଣ୍ଟିଙ୍କ ଠିକଣା ମିଳିଛ ତାପରେ ସବୁ ଆପେ ଆପେ କ୍ଲିୟର ହେଇଯିବ ମା ମୋତେ ଯେଉଁ ଏନଗେଜମେଣ୍ଟରେ ପିନ୍ଧିବା ପାଇଁ ହାରଟା ଦେଇଥିଲେ ମୁଁ ତ ସେଇଟା ଏ କବାଟ ଭିତରେ ହିଁ ରଖିଥିଲି କୁଆଡ଼େ ଗଲା ଏଇଠି ହିଁ ତ ରଖିଥିଲି ଏଠି ଯଦି ସେ ହାରଟା ନାହିଁ ମୁଁ ସେ ହାରଟା କୋଉଠି ରଖିଲି କୋଉଠି
Oh! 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 O